ଜଣେ ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତରେ ଥିବା ଛତ୍ରପଦା ଗ୍ରାମର। ଅଭିଯୋଗ ମୁତାବକ ନରେନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହୋଇଥିବା ନୂତନ ପାଚେରୀକୁ ଜୋର ଜବରଦସ୍ତ ଭାଙ୍ଗି ଦିଆଯାଇଥିବା ରମାକାନ୍ତ ନାମକ ଜଣେ ଯୁବକ ସରପଞ୍ଚଙ୍କୁ ପଚାରିଥିଲେ, ହେଲେ ସେଠାରେ ଥିବା ସରପଞ୍ଚଙ୍କ ସ୍ୱାମୀ ଏଥିରେ କ୍ଷୁବ୍ଧ ହୋଇଯାଇଥିଲେ। ସକାଳେ ରମାକାନ୍ତ ଘଣ୍ଟେଶ୍ୱର ଯାଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କୁ ପାଟଣ ମଙ୍ଗଳା ମନ୍ଦିର ନିକଟରେ ଅଟକାଯାଇଥିଲା। ବିଧା ଗୋଇଠା ମାରିବା ସହିତ ମୁଁ ମିଲିଟାରୀ ଚାକିରି କରିଛି, ତତେ ଗୁଳି କରି ଜୀବନରୁ ମାରିଦେବି କହି ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ରମାକାନ୍ତ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ସେହି ବାଟ ଦେଇ ଯାଉଥିବା ଗ୍ରାମର ଜଣେ ଯୁବକଙ୍କୁ ମଧ୍ୟ ସରପଞ୍ଚଙ୍କ ସ୍ୱାମୀ ଜାତି ଗୋତ୍ର ନେଇ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆମ ପଞ୍ଚାୟତ ଅଫିସର ଯେଉଁ ବାଉଣ୍ଡ୍ରିଟାକୁ ଆମ ସରପଞ୍ଚ ଭାଙ୍ଗି ଦେଇଛନ୍ତି, ଗୋଟେ ମେସିନ୍ ଆଣି ଭାଙ୍ଗି ଦେଇଛନ୍ତି। ଚାରିଦିନ ତଳେ ଭାଙ୍ଗି ଦେଇଥିଲେ। ତା'ପରେ ମୁଁ ତାଙ୍କୁ କହିଲି ଏଇଟା କ'ଣ ପାଇଁ ଏଇଟା ଭାଙ୍ଗୁଛ, ସେ ଆମ ସରପଞ୍ଚକୁ କହିଲି। ସେ କହିଲେ ସେ କୈଫତ ଆମେ ତାକୁ ଦେଇପାରିବୁନୁ। ମୁଁ ଆଜି ଘଣ୍ଟେଶ୍ୱର ଯାଉଛି, ତାଙ୍କ ସ୍ୱାମୀ ବିଚିତ୍ର ନାୟକ ମୋତେ ଅଟକେଇ କହିଲା ଏର ମୁଁ କ'ଣ କହୁନ କହିଲା କ'ଣ ପାଇଁ କ'ଣ ବସ୍ତିକି କ'ଣ ପଚାରୁଥିଲୁ। ମୁଁ କ'ଣ ପଚାରୁଥିଲି କହିଲା ପଞ୍ଚାୟତ ମାନେ ତୁ କିଏ ସେ ତୁ ମୁଁ ସେଇଟା ସମସ୍ତଙ୍କ ଅଧିକାର ଅଛି, ତୋର ଏଇଟା ବ୍ୟକ୍ତିଗତ ଜିନିଷଟା ନୁହେଁ। କହିଲା ବ୍ୟକ୍ତିଗତ ଜିନିଷ ନୁହେଁ, ତୁ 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 କିଏ ସେଥିରେ କଥା କହିବୁ। ସେଠୁ କହି ମୋତେ ଘୋଷା ନେଲା, ଘୋଷା ନେଇ ମୋ ଚେନ୍ ପିନ୍ଧିନି, ଚେନ୍ଟା ଗୋଟେ ଟାଣି ଛିଡ଼ିଦେଲା, ନେଇଯାଇଛି। ମୁଁ ତ ପାଇନି, ସେ ନେଇଛି କ'ଣ କରିଛି ମୁଁ ଜାଣିନି, କିନ୍ତୁ ପାଇନି। ତା'ପରେ ସେଠୁ ମୋତେ ଗୁଣ୍ଡା ଚାପଡ଼ ମାରିଲା। ମାରିଲା ପରେ ଆମ ଏଠୁ ଗୋଟେ ପିଲାଟେ ଆସୁଥିଲା, ମୋ ଟେଣ୍ଟ ପିଲା ଗୋଟେ କୁନା ମାଳିକି, ଉମେଶ ମାଳିକି, ସେ ଆସି ପଚାରିଲା କହିଲା କ'ଣ ପାଇଁ ତାଙ୍କ ମାରଧର କରୁଛୁ। କହିଲା ତୁ କଣ୍ଟ୍ରା ତୁ ଯେତିକିର ସେତିକିର ଏକଥା କହିସାରିଲା ଅଭିଯୋଗ ହେଇଛି। ସେ ମୋତେ କହିଲା ଯେ ମୁଁ ଫୌଜରୁ ଚାକିରି କରି ଜାଣିଛୁ, ମୋର ବନ୍ଧୁକ ଲାଇସେନ୍ସ ଅଛି, ତୁମକୁ ଯେତେବେଳେ ଘରେ ସେତେ ଗୁଳି ତୁମକୁ ଗୋଟେ ଗୋଟେ ଗୁଳି କରିକି ମାରିଦେବି। କାର୍ଯ୍ୟାଳୟରୁ ଯେଉଁ ବାଉଣ୍ଡରୀ ବାଗା ହେଇଥିଲା, ପଚରା ପଚରି କାହାରି କରା ହେଇନି, ଲୋକମାନଙ୍କୁ ପଚରା ହେଇନି, ମୁଁ ବି ଜାଣିନି। ତାକୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି, ଆମ ପିଲାମାନେ କହିବାରୁ ତାକୁ କ'ଣ ମରାମରି କରିଛନ୍ତି କରିଛନ୍ତି ଯଦି ଆମେ ଯାଇକି ଥାନାର ଅଭିଯୋଗ କରମେ ଦେଇଛୁ, ତଦନ୍ତ ହଉ ନ୍ୟାୟ ମିଳିବ। ସରପଞ୍ଚ ସ୍ୱାମୀ ବିଚିତ୍ର ନାୟକ ପୁରା ହଟ ନାହିଁ, ଦୀପାଲ ଫେଲ ଭାଙ୍ଗିଥିଲେ, ସେ ବାଟରେ କ'ଣ ଆସୁଥିଲେ, ତାଙ୍କୁ ଅଭିଯୋଗ କରାହେଇଥିଲା, ଆସିଲା ପରେ ସେ କ'ଣ ମରାମରି କରିଛନ୍ତି। ଏନେଇ ପିରହାଟ ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ସେହିପରି ସରପଞ୍ଚ ଦୀପ୍ତିମୟ ନାୟକଙ୍କ ଏତଲାକ୍ରମେ ପୋଲିସ ପାଲଟା ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଚାନ୍ଦପାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।